ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଚାନ୍ଦପୁର ବଜାର ଦେଇ ପୁରୁଣା 16 ନମ୍ବର ଜାତୀୟ ରାଜପଥ ଯାଇଥିବା ବେଳେ ମାତ୍ର ଅସରାଏ ବର୍ଷା ହେଲେ ରାସ୍ତା ମଝିରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହୁଛି। ଫଳରେ ସାଧାରଣ ଲୋକମାନଙ୍କ ଯାତାୟାତରେ ଅସୁବିଧା ସୃଷ୍ଟି ହେଉଛି। ଏମିତିକି ରାସ୍ତା ପାର୍ଶ୍ୱରେ ଡ୍ରେନ୍ ଥିଲେ ମଧ୍ୟ ତାର ମରାମତି କାର୍ଯ୍ୟ ହେଉନଥିବାରୁ ସେଗୁଡ଼ିକ ସବୁ ପୋତି ହୋଇଗଲାଣି, ତ ଆଉ କିଛି ସ୍ଥାନରେ ଦୋକାନୀମାନେ ଜବରଦଖଲ କରି ଦୋକାନ କଲେଣି। ତେବେ ପ୍ରଶାସନ ସବୁ ଜାଣିଶୁଣି ଅଜଣା ସାଜୁଥିବା ବେଳେ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ତେଣୁ ଏହି ରାସ୍ତାର ସମସ୍ୟା ତୁରନ୍ତ ସମାଧାନ କରିବାକୁ ରାଜ୍ୟ ସରକାରଙ୍କ ନିକଟରେ ସାଧାରଣରେ ଦାବି ହେଉଛି। क्या बोला? ନୟାଗଡ଼ରୁ ସୁରଜିତ ପଟ୍ଟନାୟକଙ୍କ ସହ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।